ପୁତ୍ର ନାରଦ ନାରାୟଣ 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 ଆଜ୍ଞା କରନ୍ତୁ ପ୍ରଭୁ। ମର୍ତ୍ୟମଣ୍ଡଳର ସମାଚାର ସବୁ ଭଲ ତ? ଆପଣ ତ ଅନ୍ତର୍ଯ୍ୟାମୀ, ଆପଣ କ'ଣ ଜାଣିନାହାନ୍ତି ମର୍ତ୍ୟର ସମାଚାର? କଳିଯୁଗର ମାନବମାନେ ସତ୍ୟ ଧର୍ମ ନ୍ୟାୟ ସବୁକୁ ଜଳାଞ୍ଜଳି ଦେଇ ନିଜେ ନିଜକୁ ସର୍ବେସର୍ବା ବୋଲି ଭାବୁଛନ୍ତି। ଅସତ୍ୟ ଅନ୍ୟାୟ ଅଧର୍ମ ସବୁଥିରେ ଏ ମାନବଲିପ୍ତ। ଯେମିତି ଏ କଳିଯୁଗକୁ ପରିସମାପ୍ତି କରିବା ପାଇଁ ମାନବମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି ପ୍ରଭୁ। ପ୍ରଭୁ, ଏ ସଙ୍କଟ ବେଳେ ଆପଣ କିଛି କରନ୍ତୁ। ସବୁ ଯୁଗରେ ତୁମେ ବାର୍ତ୍ତାବହ ହୋଇ କଠିନ କାର୍ଯ୍ୟର ସମାଧାନ କରିଛ, ତେଣୁ କଳିଯୁଗରେ ମଧ୍ୟ ତୁମର ଆବଶ୍ୟକତା ରହିଛି। ଯାଅ ନାରଦ, ମର୍ତ୍ୟର ମାନବଙ୍କ ମଧ୍ୟରେ ପରିବର୍ତ୍ତନର ବାର୍ତ୍ତା ପ୍ରଚାର କର। ଯିବି ଯେ, ହେଲେ ଇଏ ପରା କଳିଯୁଗ। ମୁଁ ଏବେ ସରେ ଗଲେ ସେମାନେ ମୋତେ ବହୁ ରୂପିଆ କହି ପରିହାସ କରିବେ ପ୍ରଭୁ। ତେଣୁ ପ୍ରଭୁ, ଏହି କୃପା କରନ୍ତୁ, ମୁଁ ସେମାନଙ୍କ ନିକଟକୁ ମାନବ ରୂପ ଧାରଣ କରିଯିବି। ନାରାୟଣ ନାରାୟଣ ନାରାୟଣ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରଦ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର କଥା ନଥା, ଆଜିର ଅଧ୍ୟାୟ ସେଇ ନିର୍ବାଚନ କଥାରୁ ଆରମ୍ଭ କରିବା। କାହିଁକି ନା ନିର୍ବାଚନ ଯେହେତୁ ଆସିଯାଇଛି, ବିଭିନ୍ନ ପ୍ରକାର ରୁଚକର ତଥ୍ୟ ରୁଚକର ଦୃଶ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଠେଲିମେଲି ହେଇକି ଆସିଛି। ଆଜିର ଏଇ ଦୃଶ୍ୟ ପ୍ରଥମେ ଦେଖିବା, ଯେ ଯେଉଁ ବଡ଼ ବଡ଼ ନେତାମାନେ ସବୁ ଅଛନ୍ତି ବା ଦଳର ସବୁ ହେଭି ୱେଟ୍ ନେତାମାନଙ୍କର ଫଟୋ ଲଗେଇକି ଏବେ ବିଭିନ୍ନ ପ୍ରକାର ଜାଗାରେ ଦେଖିବା ସବୁ ହୋର୍ଡିଂ ଲାଗିଯାଇଛି। ସେମିତି ଆଜ୍ଞା ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଗୋଟେ କାର୍ଯ୍ୟାଳୟର ଦୃଶ୍ୟ, ତା ଭିତରର ଦୃଶ୍ୟ। ଆଜ୍ଞା, ଦେଖିକି ହୁଏତ ଆପଣମାନେ ଅନୁମାନ କରିସାରିବେଣି ଯେ ଇଏ କେଉଁ କାର୍ଯ୍ୟାଳୟ। ଆଜ୍ଞା ହଁ, ଫୁଲ ଯେହେତୁ ଅଛି, ଆଜ୍ଞା ବିଜେପି କାର୍ଯ୍ୟାଳୟ। ତେଣୁ ଏ ବିଜେପିର ବର୍ତ୍ତମାନ ଗୋଟେ ଯେଉଁ ନୂଆ ସ୍ଲୋଗାନ ବାହାରିଛି, ଆଜ୍ଞା ଡବଲ ଡବଲ ଇଞ୍ଜିନ, ମାନେ କେନ୍ଦ୍ର ଆଉ ଷ୍ଟେଟ୍, ଏଠି ମଧ୍ୟ ସେଇ ଦେଖୁନାହାନ୍ତି, କଣ୍ଟ୍ରୋଲ ଦୁଇ ଜଣଙ୍କ ହାତରେ, ଡବଲ କଣ୍ଟ୍ରୋଲ। ଆଜ୍ଞା, ଇଏ ହେଉଛନ୍ତି ଅମିତ ଶାହା, ଇଏ କି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଉ ଇଏ ହେଲେ ଆଜ୍ଞା ସେଇ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ହେଉଛନ୍ତି ଆମ ଓଡ଼ିଶାର ମଙ୍ଗ ଧରିଛନ୍ତି ବିଜେପିରେ। ତେଣୁ ଦୁଇ ଜଣଙ୍କ ଛାତିରେ କେମିତି ଦେଖନ୍ତୁ ସୁଇଚ୍ ବୋର୍ଡ ଲାଗିଛି, ମାନେ କଣ୍ଟ୍ରୋଲ ବୋର୍ଡ। लगे 440 वोल्ट छूने से दर, लगे 440 वोल्ट छूने से दर, छूने से दर, छूने से दर, छूने से तेरे। कहा को केते बेले स्विच मारी कोन करिया पई पड़िवो, एठी आ गया कंट्रोल। ते लगे ये दृश्य देखैवार अर्थ होउची जे जेते बेले फ्लेक्स लगौचंती ताको ठीक भाबरे लगांतु, काहे ना ये किमिति देखा जाउची कहिले। ଆଜ୍ଞା, ସେମିତି ଦେଖାଗଲା ବୋଲି ତ ଜଣେ ଆମର ସଚେତନ ଦର୍ଶକ ଏଇ ଭିଡ଼ିଓଟାକୁ ପଠାଇଛନ୍ତି ଯେ ଦେଖନ୍ତୁ ଆଜ୍ଞା କେମିତି ଲାଗୁଛି, କାହିଁକି ନା ଇଏ ସବୁ ବଡ଼ ବଡ଼ ନେତାମାନଙ୍କ ଭିତରେ ଇଏ ଯେଉଁ ସୁଇଚ୍ ବୋର୍ଡ଼। ଆଜ୍ଞା, ତେଣୁ ଆପଣମାନେ ଏଟାକୁ ଲଗେଇଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଗିଥାଉ, ଆମେ ଆଉ କହିଲେ କ'ଣ ହେବ। କିନ୍ତୁ ଆଜ୍ଞା ସଚେତନ ହେବା ଦରକାର, କାହିଁକି ନା ଦୂରରୁ ଦେଖିଲେ ଆପଣମାନେ ମଧ୍ୟ ନିଜେ ଦେଖନ୍ତୁ ଯେଉଁମାନେ ଏଟା ଲଗେଇଛନ୍ତି ଭଲ ଲାଗୁଛି କି। ଆଜ୍ଞା, ହରେ କୃଷ୍ଣ ହରେ ରାମ। ହଉ ଆଜ୍ଞା, ଆମେ ଆଗକୁ ଚାଲିଲୁ ସେଇ ନିର୍ବାଚନୀ କଥାକୁ ନେଇକି। ଆଜ୍ଞା, ଦଳ ବଦଳ ଡିଆଁ ଡେଇଁ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, କାମ ପ୍ରାୟତଃ ଶେଷ ଉପରେ। କାହିଁକି ନା ନିର୍ବାଚନର ତାରିଖ ଘୋଷଣା ହେଇଗଲାଣି, ବର୍ତ୍ତମାନ ସମସ୍ତେ ନମିନେସନ ଦାଖଲ କରିବେ। ଶେଷ ପର୍ଯ୍ୟାୟରେ ହୁଏତ ରଘୁ ମହାନ୍ତି ଥିଲେ, ଯିଏକି ବିଜେଡ଼ିର ଜଣେ ସକ୍ରିୟ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ପୂର୍ବରୁ। ସେ ଆଜ୍ଞା ଦେଖିଲେ ଯେ ନା ଦଳ ଭିତରେ ସେମିତି କିଛି ପ୍ରକ୍ରିୟା ନାହିଁ, ମାନେ ତାଙ୍କ ପାଇଁ, ତେଣୁ ସେ ବାଧ୍ୟ ହୋଇ ବିଜେପିରେ ଯୋଗଦାନ କଲେ। ଦେଖନ୍ତୁ ଦୃଶ୍ୟ, ଆଜ୍ଞା ଭୁବନେଶ୍ୱରର ଇଏ ଦୃଶ୍ୟ, କାର୍ଯ୍ୟାଳୟ ଭିତରେ ଚାଲିଛି ମିଶ୍ରଣ ପର୍ବ। ଅଛନ୍ତି କିଏ କିଏ ଆଜ୍ଞା ଏଠି ଦେଖନ୍ତୁ। ଆଜ୍ଞା ହଁ, ବୈଜୟ ପଣ୍ଡା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି, ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ଅଛନ୍ତି। ଆଜ୍ଞା ମିଶିଲେ,
ଦଳୀୟ ଟୋପି ପିନ୍ଧିଲେ ଏବଂ ମିଶିଲେ, ବିଜେଡ଼ିକି ଆଜ୍ଞା ଭୁଲି ଗଲେ। ଆଜ୍ଞା ସେଇ ଦୃଶ୍ୟ ଭିତରୁ ଏ ଦୃଶ୍ୟ ଟିକେ ଦେଖନ୍ତୁ। ରୁଚକର କଥା ଆଜ୍ଞା, ଯେତେବେଳେ ଆସିଗଲେ ଆମର ଯେଉଁ ତୁଣ୍ଡ ବାଇଦ ଯାହାକୁ କହୁଛନ୍ତି ଆଜ୍ଞା, ଦାମୋଦର ରାଉତ ମହୋଦୟ ଦେଖନ୍ତୁ କେମିତି ଆସିଲେ। ଆସିଲେ ଆଡ଼େଇ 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 ଚାଲିଲେ ଆଜ୍ଞା, ଦେଖନ୍ତୁ ଯେମିତି ରଘୁବାବୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଜ୍ଞା, ପୁରା ଆଲିଙ୍ଗନ କୁଣ୍ଢେଇ ପକେଇକି ଆଲିଙ୍ଗନ, ଏବଂ ତାଙ୍କ ଆଲିଙ୍ଗନ ଦେଖିକି ସେଠି ଯେଉଁ ଉପସ୍ଥିତ ଥିଲେ ସମସ୍ତେ କେମିତି ହାସ୍ୟ ରୋଳ କରୁଛନ୍ତି ଶୁଣନ୍ତୁ। ଶୁଣିଲେ ଦେଖିଲେ ମଧ୍ୟ, ତେଣୁ ଆଜ୍ଞା ଇଏ ଆଜ୍ଞା ପୁରୁଣା ସମ୍ପର୍କ ନା। ପୂର୍ବରୁ ଯେତେବେଳେ ବିଜେଡ଼ିରେ ଥିଲେ, ଇଏ ବି ମନ୍ତ୍ରୀ ଥିଲେ, ସିଏ ବି ମନ୍ତ୍ରୀ ଥିଲେ, ଭାଇଚାରାର କଥା, ସମ୍ପର୍କର କଥା, ଦଳର କଥା, କିନ୍ତୁ ଏବେ ସେ ଦଳକୁ ଭୁଲି ଯାଇଛନ୍ତି ଇଏ ବି ଆଉ ଇଏ ବି, ତେଣୁ ପୁଣି କୁଳାକୁଳି ପୁଣି ମିଶ୍ରଣ ହେଇଗଲେ ତାଙ୍କ ଭିତରେ ଆଉ ଗୋଟିଏ ଦଳକୁ ନେଇକି। ହରେ କୃଷ୍ଣ ହରେ ରାମ। ଆଜ୍ଞା ଏଇଠି ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଦେଖୁଛନ୍ତି ଇଏ ହେଉଛନ୍ତି ଆଜ୍ଞା ବାଲେଶ୍ୱର ବିଜେପିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମହୋଦୟ। ସିଏ ବି ଆଜ୍ଞା ଦାମବାବୁଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛନ୍ତି ବା ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସିଏ ଆଜ୍ଞା ତାଙ୍କ ଆଡ଼କୁ ଅନଉ ନାହାନ୍ତି। କିନ୍ତୁ ଆଜ୍ଞା ରଘୁବାବୁ ମିଶିଲେ ସେଇ ବାଲେଶ୍ୱର ଜିଲ୍ଲା ବିଜେପିରେ, କିନ୍ତୁ ଏଠି ସଭାପତିଙ୍କୁ ହରେ କୃଷ୍ଣ ହରେ ରାମ ଚାଲୁ କେମିତି କ'ଣ ଚାଲିଛି, କାହିଁକି ନା ଇଏ ପରା ରାଜନୀତି। ହରେ କୃଷ୍ଣ ହରେ ରାମ। ଆସିଗଲ ଆସିଗଲ ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ, ରାଜନୀତି ମାହୋଲ ଏବେ ପୁରା ଗରମ ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଆସିଗଲ ଆସିଗଲ ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ। ଆଉ ଟିକିଏ ଆଗକୁ ଯିବା, ସେଇ ଦୃଶ୍ୟ ଆଜ୍ଞା ନିର୍ବାଚନ କଥା ଦେଖନ୍ତୁ ଆଜ୍ଞା। ପ୍ରସେସନ ଚାଲିଛି, ପ୍ରସେସନ ଚାଲିଲା ଆଜ୍ଞା, ନେତା ବି ଅଛନ୍ତି ଏବଂ କର୍ମୀମାନେ ବଡ଼ ଉତ୍ସାହର ସହକାରେ ଯାଉଛନ୍ତି ଶୋଭାଯାତ୍ରାରେ ନେଇକି। ଆଜ୍ଞା ଏଇଠି କିନ୍ତୁ ଗୋଟେ ଆଜ୍ଞା ପେଥେଟିକ୍ ସିନ୍ ଦେଖନ୍ତୁ ଆଜ୍ଞା, ଇଏ କେହି ନହେଲେ ବି ଜଣେ ଆଜ୍ଞା ଜନସାଧାରଣ ମାନେ ଜଣେ ଭୋଟର, ସେ ଆଜ୍ଞା କିଛି ଗୁହାରି କରିବା ପାଇଁ ହୁଏତ ରାସ୍ତା ଆଗରେ କି ଛିଡ଼ା ହେଇଛନ୍ତି, ଗାଡ଼ି ଆଗରେ କିଛି ଗୁହାରି କରିବେ। କିନ୍ତୁ ଆଜ୍ଞା ଇଏ କର୍ମୀ ଭାଇକି ଦେଖନ୍ତୁ, ଦେଖୁଛନ୍ତି ଆଜ୍ଞା ତାଙ୍କୁ ଆଜ୍ଞା ଘୋଷାଡ଼ି ପୋଷାଡ଼ି ଟାଣି ପେଲି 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 ଆଜ୍ଞା ଠେଲି ଦେଲେ ଧାନ ବିଲକୁ। ହରେ କୃଷ୍ଣ ହରେ ରାମ। ତେଣୁ ଆଜ୍ଞା ଦଳ ଭିତରେ କେମିତି ଶୃଙ୍ଖଳା ଆଉ କେମିତି ପ୍ରଚାର ହେଉଛି ଏ ଦୃଶ୍ୟଟା ଦେଖିକି ଆପଣମାନେ ନିଶ୍ଚିତ ଭାବରେ ବୁଝି ପାରିଥିବେ। ହମ୍ ତୋ ମଜଦୁର ହେ ହର ଗମ ସେ ଦୂର ହେ, ମେହନତ କି ରୋଟିଆ ମିଲଜୁଲ କେ ଖାତେ ହେ, ହମ କଭି ନିନ୍ଦ କି ଗୋଲିଆ ଲେତେ ନହିଁ, ହରେ କୃଷ୍ଣ ହରେ ରାମ। ତେଣୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କାହିଁକି ନା ଇଏ ବି ଜଣେ ଭୋଟର ନା, ଯଦି ତାଙ୍କ କଥା ଅସୁବିଧା ବୁଝିପାରିଲେ ନାହିଁ ହୁଏତ ତାଙ୍କୁ ଦୁଇ ଜଣ ଭାଇ ଅଟକ ରଖି ଗାଡ଼ିରେ ଯାଇପାରିଥାନ୍ତା ବା ଶୋଭାଯାତ୍ରା ହେଇପାରିଥାନ୍ତା, କିନ୍ତୁ ତାଙ୍କୁ ଯେମିତି ଅମାନୁଷିକ ଭାବରେ ଠେଲା ପେଲା କଲେ ଆଜ୍ଞା ଏଇଟା କ'ଣ ଠିକ? ହରେ କୃଷ୍ଣ ହରେ ରାମ। ତେଣୁ ଇଏ ଯେଉଁ ଦଳ ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ଜନସାଧାରଣ ସେଇମାନେ ଆଜ୍ଞା ଆପଣଙ୍କ ଭୋଟର, ସେଇମାନେ ଆପଣଙ୍କୁ ବିଜୟ କରେଇବେ। ହରେ କୃଷ୍ଣ ହରେ ରାମ। ଆଉ ଟିକିଏ ଆଗକୁ ଯିବା, ସେଇ ରାଜନୀତି କଥା ଆଉ ଯାହା ଅଛି ସବୁ ସାରିଦେବା, ତାପରେ ଆଉ ଟିକିଏ ଆଗକୁ ଯିବା। ଇଏ ମଧ୍ୟ ଗୋଟେ ରୋଚକର ଫଟୋ ଦେଖନ୍ତୁ, ଦେଖୁଛନ୍ତି ଆଜ୍ଞା, ହଁ ଲେଖା ହେଇଛି କ'ଣ, ଚିହ୍ନ କ'ଣ ପଢ଼ିଲେ ଆପଣମାନେ, କିନ୍ତୁ ସାଇଡ଼ରେ କ'ଣ ଚିହ୍ନ ତିଆରି ହେଇଛି ଦେଖନ୍ତୁ,
ଅରେ କୃଷ୍ଣ ହରେ ରାମ, ତେଣୁ ଏଟା ଆଜ୍ଞା କାହାର ଭୁଲ? ଯିଏ ଆଜ୍ଞା ତିଆରି କରିଛନ୍ତି, ଯିଏ ଆଜ୍ଞା ଲେଖିଛନ୍ତି, ନା ଯିଏ ଆଜ୍ଞା ବତେଇଛନ୍ତି? ତେଣୁ ଆଜ୍ଞା ଦେଖିଥିଲେ ଯେ ଦଳ ବଦଳ ହଉଥିଲା, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ସବୁ ଦଳ ବଦଳ ଅଦଳ ବଦଳ ଡିଆଁ ଡିଁ ହେଇଗଲେ, କିନ୍ତୁ ଆଜ୍ଞା ଏଠି ଚିହ୍ନ ମଧ୍ୟ ଡେଇଁଗଲେ ଆଜ୍ଞା, ତାଙ୍କର ଲେଖା ଗୋଟିଏ ଏବଂ ଚିହ୍ନ ଗୋଟିଏ, ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ, କାହିଁକି ନା ଏମିତି ଭୁଲ ତ୍ରୁଟି ରହିଯାଉଛି ବିଭିନ୍ନ ସମୟରେ। ହରେ କୃଷ୍ଣ ହରେ ରାମ। ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋଡ଼ା ଚୁମ ଫିଙ୍ଗି କରିବି ବାଡ଼ା। ଓ ବଲମା ଓ ବଲମା ଓ ବଲମା ଟିକେ ଆଡ଼େ ଅନା ନା ନା। ଏ ଦୃଶ୍ୟ କିନ୍ତୁ ଆଜ୍ଞା ରାଜନୀତିର କଥା ନୁହଁ, ଇଏ ହେଉଛି ଆଜିକାଲି ଯେଉଁ ଭ୍ରଷ୍ଟ ହେଇଯାଇଛି ପରମ୍ପରା, ସେଇ ଦୃଶ୍ୟ ଦେଖିବା ଟିକେ। ଏଇ ଯେଉଁ ସବେ ସବେ ହୋଲି ଗଲା, ଦେଖିଥିବେ ପୂର୍ବରୁ ହୋଲି ଖେଳ କେମିତି ଥିଲା, ଏବେ କେମିତି ହୋଲି ଖେଳ ହେଇଯାଇଛି ଆଜ୍ଞା। ସବୁ ପରମ୍ପରାକୁ ତ ଆଜ୍ଞା ଛଞ୍ଚିତ କରି ପକେଇଲେଣି, ସବୁ ନୂଆ ନୂଆ ଜିନିଷ ତା ଭିତରେ ପୁରେଇ ଦେଇ। ତେଣୁ ଇଏ ଯେଉଁ ହୋଲି ଗଲା, ଏ ହୋଲିରେ କି ଆପଣମାନେ ଏବେ ଦେଖୁଥିବେ ସହର ବଜାରରେ ଆଉ ସେ ଜିନିଷ ହେଇପାରୁନି, ପୂର୍ବରୁ ହେଉଥିଲା। ଯେଉଁ ବାଉଁଶରେ ହାଣ୍ଡି ଟାଙ୍ଗି ଦେଇ ସେ ହାଣ୍ଡି ଭିତରେ କି ଆଜ୍ଞା ବିଭିନ୍ନ ସବୁ ଫଳ ମିଠା ରଖୁଥିଲେ, ତାପରେ ଲାଷ୍ଟରେ କି ତାକୁ ଭାଙ୍ଗିକି ଖାଉଥିଲେ, ଏଠି ମଧ୍ୟ ସେଇ ଦୃଶ୍ୟ। ଅବଶ୍ୟ ଏ ଦୃଶ୍ୟଟି ବାଲେଶ୍ୱର ସହର ପାଖ ଗୋଟିଏ ଗାଁର, ସେଇଟା ଆଜ୍ଞା ପରମ୍ପରାର ସହକାରେ ପିଲାମାନେ ଚଲେଇଛନ୍ତି ଆଜ୍ଞା ହୋଲି ଖେଳ। ଦେଖନ୍ତୁ କାଦ କରିଛନ୍ତି ତଳେ, ଡିଆଁ ମାରୁଛନ୍ତି ଆଜ୍ଞା। ହଁ, ତାପରେ ଦେଖନ୍ତୁ ଏଠି ଆଜ୍ଞା ସେଇ ଯେଉଁ ହାଣ୍ଡିଟି ବନ୍ଧା ହେଇଥିଲା ସେ ବାଁଶଟି ଆଜ୍ଞା ଖୋଲି ଦେଇଛି, ତାକୁ ଆଜ୍ଞା କେମିତି ବିପଦପୂର୍ଣ୍ଣ ଭାବରେ କି ବାନ୍ଧୁଛନ୍ତି, କାହିଁକିନା ଇଏ ପରମ୍ପରାକୁ ଜାବୁଡ଼ିକି ଧରିଛନ୍ତି ନା। ନିଶ୍ଚିତ ଭାବରେ କେମିତି ହେଲେ ଇଏ ହାଣ୍ଡିକି ଟଣାଯିବ, ହାଣ୍ଡି ଭଙ୍ଗାଯିବ, ତାପରେ ଯାଇକି ସିନା ଉତ୍ସବ କମ୍ପ୍ଲିଟ୍ ହେବ ଆଜ୍ଞା। ଦେଖନ୍ତୁ ଆଜ୍ଞା କେମିତି ଉତ୍ସବ କମ୍ପ୍ଲିଟ୍ ହେଉଛି, ହରେ କୃଷ୍ଣ ହରେ ରାମ। ଦେଖନ୍ତୁ ଆଜ୍ଞା, ଦେଖିଲେ ଇଏ ଆଜ୍ଞା ଚଢ଼ୁଛନ୍ତି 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 ଚଢ଼ୁ ଚଢ଼ୁ ଚଢ଼ିଗଲେ ଉପରକୁ ଆଜ୍ଞା, ଧରିଲେ ହାଣ୍ଡିକି ଭାଙ୍ଗିଦେଲେ, ଥରେ ଭାଙ୍ଗିଦେଲେ, ଯେତିକି ଯାହା ଥିଲା ଦହି ଖସିଗଲେ, ବାକି ରହିଲେ ଯାହା, ଏକା ଥରେ ଆଜ୍ଞା ହରେ କୃଷ୍ଣ ହରେ ରାମ। ଦେଖିଲେ ହାଣ୍ଡି ସହ ଏକାଥରେ ଛିଣ୍ଡିକି ପଡ଼ିଲେ ସେ ଭାଇଙ୍କର ଅବସ୍ଥା କ'ଣ ହେଇଥିବ? ଏଠି ଅବଶ୍ୟ ଅଳ୍ପ କାଦୁଅ ଅଛି ବୋଲିକି ଚଳିଲା, ନହେଲେ କ'ଣ ହେଇଥାନ୍ତା ଅବସ୍ଥା? ତଥାପି ବି ଅବସ୍ଥା ହେଇଥିବ ଯେ ସେ ତ ଆଜ୍ଞା ଆଉ କହିପାରିବେ ନାହିଁ, ପରେ ଆଜ୍ଞା ଗୁମୁରି ଗୁମୁରି କି କେବଳ କାନ୍ଦିଥିବେ। ଯିଏ ଯେତେ ମୋଡ଼ି ମୋଡ଼ି ହଉ ଆମେ ସୁଜୁରି ବୁଲି ଆଉ ଦୁରି ନଜର ବାଲେ ମୁଁ କଲା ସୁନା ପିଲା ସୁନା ପିଲା ଭଲ ଟିକେ ସୁହୁଡ଼ିଲ ସୁନା ପିଲା ସୁନା ପିଲା ଭଲ ଟିକେ ସୁହୁଡ଼ିଲ ସୁନା ପିଲା ସୁନା ପିଲା ଭଲ ଟିକେ ସୁହୁଡ଼ିଲ ସୁନା ପିଲା ସୁନା ପିଲା ଭଲ ଟିକେ ସୁହୁଡ଼ିଲ। ତେଣୁ ଦର୍ଶକମାନଙ୍କୁ ଆମର ଏଠି କହିବା କଥା, ସବୁ ଆଜ୍ଞା କରନ୍ତୁ, ପରମ୍ପରା ପାଳନ୍ତୁ, କିନ୍ତୁ ଠିକ୍ ଭାବରେ ପାଳନ୍ତୁ, ଯେମିତିକି କିଛି ଅସୁବିଧା ନ ହୁଏ, କାହାରି ଯେମିତି ଦୁର୍ଘଟଣାରେ କିଛି ନ ଘଟେ। ହରେ କୃଷ୍ଣ ହରେ ରାମ। ଯିବା ଆଉ ଟିକେ ଆଗକୁ ଯିବା, ଆଉ ଗୋଟିଏ କଥା ଦେଖିବା, ତାପରେ ଯିବା ସମସ୍ୟାକୁ। ହଁ, ହରେ କୃଷ୍ଣ ହରେ ରାମ। ତାହେଲେ ଏ ଦୃଶ୍ୟ ଟିକେ ଆଗେ ପ୍ରଥମେ ଦେଖି ନିଅନ୍ତୁ। ଦେଖୁଛନ୍ତି ଦୃଶ୍ୟ ଦର୍ଶକ ବନ୍ଧୁ, ଆକ୍ସିଡେଣ୍ଟ ଗୋଟେ ଆଜ୍ଞା ହେଇଛି, ତେଣୁ ଏଇ ଆକ୍ସିଡେଣ୍ଟରେ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ବିଭିନ୍ନ କଥା ହେଇଛି। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଛାଡ଼ିକି ଡ୍ରାଇଭର ମାରିଲେ ଛୁ, କିନ୍ତୁ ଆଜ୍ଞା ଆଜିକାଲିକା ଲୋକ ଛାଡ଼ିବା ଲୋକ ନୁହନ୍ତି ଆଜ୍ଞା, ଗୋଡ଼େଇଲେ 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 ବାଇକ୍ରେ ତାକୁ ଧରିନେଲେ। ଧରିନେଇ ସାରିଲା ପରେ ସେ ଡ୍ରାଇଭର ଜଣଙ୍କ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ। ସେ କହିଲା କି ସ୍ପିଡ୍ ଚାଲ, ପମ୍ପନ ମାନେ ଡ୍ରାଇଭ୍ ଅଛି। ତ ଘର କେଉଁଠି? ମୋ ଘର ୟୁପି ଅଛି। ୟୁପି? ହଁ। ମୋ ତ ଘର ୟୁପି, ରହୁଛୁ କେଉଁଠି? ଏଇଠି ବାଲେଶ୍ୱର। ବାଲେଶ୍ୱର ରହୁଛୁ? ଇଆଡ଼େ ଯାଇଥିଲୁ କୁଆଡ଼େ? ଏଇଠି ବାଲେବା। ହଁ, ମାଲିକ କହିଥିଲା ସ୍ପିଡ୍ ଚଲେଇବାକୁ ଗାଡ଼ି? ହଁ, ମାଲିକ ବସିଥିଲି ଗାଡ଼ିରେ। ଥିଲେ ଅଛି ମାଲିକ? ମାଲିକ କହିଥିଲା ତୋତେ ମଦ ଖାଇଦେବି? ମାଲିକ କହିଥିଲା ସେଇ ଦେଇଥିଲି ସେଇ ଦେଇଥିଲି ସେଇ ଦେଇଥିଲି ମାଲିକ ଦେଇଥିଲା ଖାଇତେ? ମାଲିକ ତୁମେ ସାତିକି ଖାଇଛ? କେତେବେଳେ ଖାଇଛ? ଟାଇମ୍ ତ ଜାଣିନି, ତାପରେ ଆସିଲେ ମାନେ ଆକ୍ସିଡେଣ୍ଟ ହେଲା, ମୁଁ ଠିଆ କଲି ମାନେ ସେ କହିଲେ ସ୍ପିଡ୍ ଚାଲ ଗାଡ଼ି।
ମାଲିକ କହିବାରେ ତୁମେ ସ୍ପିଡ୍ ଚଲେଇଛ। ଶୁଣୁଛନ୍ତି ଦର୍ଶକ ବନ୍ଧୁ, ସବୁ କଥା ଶୁଣିଲେ ତ ଆଜ୍ଞା, ଯେ ଟ୍ରକର ମାଲିକ ଡ୍ରାଇଭର ସହିତ ବସିକି ମଦ ପିଇଛନ୍ତି ଏବଂ ଜୋର ଗାଡ଼ି ଚାଳନା କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ପଳେଇ ଯିବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଏଇ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ ମୁଖ୍ୟତଃ ଦାୟୀ ହେଉଛି ଏଇ ମଦ। ତେଣୁ ଏଇ ଯେଉଁ ମଦ ଖାଇ ଗାଡ଼ି ଡ୍ରାଇଭିଂ କରିବା ଏବଂ ମାଲିକ ତାଙ୍କ ସାଙ୍ଗରେ ଯିବା, ହରେ କୃଷ୍ଣ ହରେ ରାମ, ଇଏ କେ ଦୁନିଆର କଥା ଆଜ୍ଞା। ତେଣୁ ଇଏ ମାଲିକ ବନ୍ଧୁମାନଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ଗାଡ଼ି ଦେଉଛନ୍ତି ଡ୍ରାଇଭରଙ୍କ ହାତରେ, ସେମାନେ ତ ପଛରେ ଯାହା କରୁଛନ୍ତି କରୁଛନ୍ତି, ଛାଡ଼ନ୍ତୁ, ଆପଣମାନେ ଆଉ ଏମିତି ସହଯୋଗ କରିକି ଏମିତି ଦୁର୍ଘଟଣା ଘଟାନ୍ତୁ ନାହିଁ। ହରେ କୃଷ୍ଣ ହରେ ରାମ। ଏ ବଞ୍ଚା, ଏ ବଞ୍ଚା, ମୋତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଏ ବଞ୍ଚା, ମୋତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ। ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି। ଦର୍ଶକ ବନ୍ଧୁ, ତାହେଲେ ଆଗକୁ ଦେଖିବା ସମସ୍ୟା, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟ ବିରତି। ନାରାୟଣ ନାରାୟଣ ନାରାୟଣ। ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। ଏସି କ୍ଲାସରୁମ୍, ୱେଲ୍ ଟ୍ରେନ୍ ଫାକଲ୍ଟିଜ୍, ସବଜେକ୍ଟ ରିଲେଟେଡ୍ ରେଫରେନ୍ସ ବୁକ୍ ଲାଇବ୍ରେରୀ ଆଣ୍ଡ ଷ୍ଟଡି ରୁମ୍, ଲେଟେଷ୍ଟ ଟେକ୍ନୋଲୋଜି ପ୍ରାକ୍ଟିକାଲ ଇକ୍ୱିପମେଣ୍ଟ ଆଣ୍ଡ ସେପାରେଟ୍ ବଏଜ୍ ଆଣ୍ଡ ଗାର୍ଲସ୍ ହଷ୍ଟେଲ। ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ସମସ୍ୟା କଥା କହୁଥିଲି, ଏ ସମସ୍ୟା ଦୀର୍ଘ ବର୍ଷର କାହୁଁ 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 କାଳରୁ ଆଜ୍ଞା। ଯେଉଁ ବଙ୍ଗ ଓଡ଼ିଶା ସୀମା, ସେଠି ତ ଦିଦି ଯାହା କରୁଛନ୍ତି ଉଦୟପୁର ପାଖରେ, ସେଟା ତ ଆପଣମାନଙ୍କ ଗୋଚରକୁ ଆସିଥିବ ପୂର୍ବରୁ ବହୁଥର। ଏବଂ ଏଠି ଯେଉଁ ଜଳେଶ୍ୱରରେ ଯେଉଁ ସୁବର୍ଣ୍ଣରେଖା ନଦୀ ପଠାରୁ ବାଲି ଉଠାଣ ଏବଂ ଚାଲାଣ, ସେ ଯେଉଁ ବମ୍ବଳା ଆଉ ଓଡ଼ିଶା ସୀମା ନେଇ ଯେଉଁ ଗଣ୍ଡଗୋଳ ସବୁବେଳେ ଘଟି ଚାଲିଛି, କେତେବେଳେ ମରାମରି ମଧ୍ୟ ହେଇଯାଉଛି, କିନ୍ତୁ ତା ସ୍ଥାୟୀ ସମାଧାନ ହେଇପାରୁ ନାହିଁ। ସେଇଥିପାଇଁ ଉପରୁ ଆମର ଅଧିକାରୀ ଜଣେ ଆସିଥିଲେ ତାଙ୍କର ଟିମ୍ ନେଇକି, ଯେ କେମିତି ଚାଲିଛି ଏଠି ବାଲି ଖାଦାନ ଗୁଡ଼ିକ ଏବଂ ଯେଉଁ ସୀମା କେମିତି କ'ଣ ଅଛି ତାକୁ ତଦାରଖ କରିବା ପାଇଁ ଆସିଲେ। ଆସି ତ ଗଲେ, କିନ୍ତୁ ଆଜ୍ଞା ଦେଖନ୍ତୁ, ବୁଲୁଛନ୍ତି, ଦେଖୁଛନ୍ତି ସବୁ ଜିନିଷ ଯେ କେମିତି କ'ଣ କଥା, କିନ୍ତୁ ଏ ସମସ୍ୟା ସମାଧାନ ହେଲା ଭଳି କୌଣସି ପ୍ରକାର ପ୍ରକ୍ରିୟା ସେଠାରେ ଦେଖାଗଲା ନାହିଁ। ତାର କାରଣ ଆଜ୍ଞା, ସେଇଠି ଯେଉଁ ରାଜସ୍ୱ ବିଭାଗ କାର୍ଯ୍ୟ କରୁଛନ୍ତି, ମାନେ ଜଳେଶ୍ୱର, ସେଇଠି ଆଜ୍ଞା ସଲାସୁତରାରେ ସେଠି ଗୋଟେ ଆଜ୍ଞା ଗେଟ୍ ଅଛି, ବିଲାସପୁର ଗେଟ୍, ମାନେ ବଙ୍ଗଳା ଆଉ ଓଡ଼ିଶା ସୀମାରେ। କିନ୍ତୁ ସେ ଗେଟ୍ ଦେଇ ଯିଏ ପାସ୍ କରିବ ମାନେ ପଇସା ଦେବା ପାଇଁ ପଡ଼ିବ କାହାକୁ, ନା ବଙ୍ଗଳାର ଲୋକମାନଙ୍କୁ। କିନ୍ତୁ ସେ ଗେଟ୍ କାହା ଦ୍ୱାରା ଚାଲିଛି ବା କିଏ ନିୟନ୍ତ୍ରଣ କରୁଛନ୍ତି କେମିତି ଜଣା ପଡ଼ିଲା, ଏଇ ଯେଉଁ ଅଧିକାରୀ ଆସିଥିଲେ ସିଏ ଯେତେବେଳେ ଯିବାକୁ ବାହାରିଲେ ଯେ ସେଇ ରାସ୍ତା ଦେଇ ସୀମା ନେଇ ଯିବେ, ଆଜ୍ଞା ସଙ୍ଗେ ସଙ୍ଗେ ଜଳେଶ୍ୱର ତହସିଲରେ ଯିଏ ଥିଲେ ଅମିନ, ସେ ଆଜ୍ଞା ଫୋନ୍ କରିଦେଲେ ଆରଆଇକୁ ଯେ ଶୀଘ୍ର ଶୀଘ୍ର ଗେଟ୍ଟାକୁ ଉଠେଇ ଦିଅ। ଆଜ୍ଞା ଯଦି ସୀମା ନିର୍ଦ୍ଧାରଣ ହେଇନାହିଁ ବା ଏଟା ଯଦି ବଙ୍ଗଳା ଲୋକମାନେ ପଇସା ନେଉଛନ୍ତି ସେଠି, ତାହେଲେ ଆପଣଙ୍କ କଥାରେ କେମିତି ଆଜ୍ଞା ଗେଟ୍ ସେଠି ଉଠିଗଲା,
ଆସିଛନ୍ତି ଗେଟ୍ଟା ପଡିଛି, ମୁଁ ତ ସେ ବିଷୟରେ ଜାଣିନି ନା। ଦେଖନ୍ତୁ ମୁଁ ପୁରା ନୂଆ ଲୋକ ଏଠି, ପୁରା ମାତ୍ର 8-10 ଦିନ ହେଲା ଜଏନ କରିଛି, ମୁଁ ଏରିଆ ଦେଖିନଥିଲି, ମତେ ଅଶ୍ୱିନୀ ବାବୁ ଆଣିକି ଘିନି ଆସିଲେ। ଦେଖନ୍ତୁ ନୂଆ ଆସିଛି ମୁଁ, ସେଠି ଯଦି ଅଲଗା ଲୋକ କରିଛନ୍ତି ସେ ଗେଟ୍, ଆପଣଙ୍କ କଥାରେ ଉଠେଇଲେ କାହିଁକି? ତା ମାନେ ଭିତରେ ଭିତରେ ସବୁ ସଲା ସୁତରା ରହିଛି ଏବଂ କାର୍ଯ୍ୟକାରୀ ହଉଛି, ଯାହାକି ସେ ଅଧିକାରୀ କି କିଛି ଜଣାଇଲେ ନାହିଁ। ସତ କଥାଟା ଜଣେଇଲେ ଯାଇ ସିନା ଯାହା ସମାଧାନ ହେଇପାରିବ, କିନ୍ତୁ ଆଜ୍ଞା ସତ ଜାଣିଗଲେ ଏହାଙ୍କ ବେପାର ଖତ, ତେଣୁ ଆଜ୍ଞା ଇଏ କିଛି ସତ ଜଣେଇଲେ ନାହିଁ। ତେଣୁ ସେଠି ଯେଉଁ ଗେଟ୍ରୁ ଯେଉଁ ଚାଲିଛି ବେଆଇନ ଭାବରେ ଅର୍ଥ କାରବାର, ନିଶ୍ଚିତ ଭାବରେ ଭାଗ ଅଛି। ତେଣୁ ଆଜ୍ଞା କିଛି କହିଲେ ନାହିଁ ଏବଂ ସିଏ ମଧ୍ୟ ଫେରିଗଲେ। ଏ କଥା କ'ଣ ଆମେ କହୁଛୁ, ସେଇଠିକା ସରପଞ୍ଚ କହୁଛନ୍ତି, ଶୁଣନ୍ତୁ। ଆଉ ରାଜନଗର ଯେଉଁ ସଦର ଘାଟ ପାଖରେ ଯେଉଁ ବେଙ୍ଗଲ ଓଡ଼ିଶାର ଯେଉଁ ସୀମା ନେଇକି ବିବାଦ ରହିଛି ଏବଂ ସେଠାରୁ ବ୍ୟାପକ ପରିମାଣରେ ବାଲି ଉଠୁଥିଲା, ଏନ୍ଜିଟିରେ ଯେଉଁ ବନ୍ଦ ହେଇଛି, କେମିତି ଭାବରେ ବାଲି ଉଠୁଛି କ'ଣ ନାହିଁ, ଏହି ବିଷୟରେ ଆସିଥିଲେ ବୋଲିକି ସେ ସେକ୍ରେଟେରୀ ମୋତେ କହିଲେ ଏବଂ ସେ ସୀମାରେଖାକୁ ସେଠି ଅନୁଧ୍ୟାନ କରିକି ଗଲେ। ତ ଏପର୍ଯ୍ୟନ୍ତ ସୀମାରେଖା କୌଣସି ଆମର ସଠିକ୍ ନିର୍ଦ୍ଧାରଣ ହୋଇପାରୁନି। ପଶ୍ଚିମବଙ୍ଗ ଅଧିକୃତରେ ରହିଛି ବର୍ତ୍ତମାନ ବିଳାସପୁର ମୌଜା 36 ଏକର ସମ୍ପତ୍ତି ଏବେ ସୁଦ୍ଧା ରହିଛି ସେଠି ପଶ୍ଚିମବଙ୍ଗ ଲୋକଙ୍କ ଦ୍ୱାରା। ବିଳାସପୁର ଘାଟ ଆମର ଅଲମରା ପଞ୍ଚାୟତ ଦ୍ୱାରା ନିଲାମ କରାଯାଏ, ଆମେ ତାକୁ ନିଲାମ ଦେଉ ଏବଂ ସେ ନିଲାମ ମଧ୍ୟ ହେଲା ଫଳରେ ବେଙ୍ଗଲ ବର୍ତ୍ତମାନ ତାଙ୍କ ସହିତ ଆମେ ଗୋଟେ ସେମାନେ ପୋଲ କରି ସେଠି ଗୋଟେ ଘାଟ କରିଛନ୍ତି, ଯାହା ଘାଟଟି ରହିଛି ମଧ୍ୟ ପୋଲ, ସେ ମଧ୍ୟ ଓଡ଼ିଶା ସୀମାରେଖା ଭିତରେ, ଯାହା ମୁଁ ଭାବୁଛି ନିଶ୍ଚିତ ଓଡ଼ିଶା ସୀମା। ଗୋଟେ ଗେଟ୍ ଅଛି, ସେ ଗେଟ୍ ରାଜସ୍ୱ ଆଦାୟ ହେଉଛି, କିଏ ନେଉଛି ସେ ଗେଟ୍ ଯେଉଁ ଆଦାୟ ହେଉଛି, ସେଗୁଡ଼ା ସେ ଘାଟର ଯେଉଁ ଲୋକମାନେ ଯାଉଛନ୍ତି ଆସୁଛନ୍ତି ତାଙ୍କର ଯେଉଁ କରିଛନ୍ତି ସେମାନେ, ସେଇଠୁ ସେମାନେ ପଇସା ଆଦାୟ କରୁଛନ୍ତି। ସବୁବେଳେ ସଲା ସୁତରରେ ଯେଉଁଠି ବି କାର୍ଯ୍ୟ ହୁଏ ସେଠି ଆଜ୍ଞା ସମାଧାନ ହେଇପାରେ ନାହିଁ। ସମାଧାନର ସୂତ୍ର ଗୋଟିଏ ଯଦି ବାହାରି ଆସିଲା, ଏମାନେ ତାକୁ ଗୁଳିଆ ମୁଳିଆ କରିଦେଇକି ପୁଣି ଛନ୍ଦେଇ ଦେବେ। ତେଣୁ ହରେ କୃଷ୍ଣ ହରେ ରାମ, ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଠିକ୍ ଭାବରେ ଦିଅନ୍ତୁ, କାହିଁକି ନା ସୀମା ବିବାଦ ଆଉ କେତେ ଦିନ, ଲୋକମାନେ କ'ଣ ଟିକେ ଶାନ୍ତିରେ ରହିପାରିବେ ନାହିଁ? ବା ଏ ସୀମା ବିବାଦ ଯୋଗୁଁ ଯେଉଁ ଯେଉଁ ଅସୁବିଧା ସୃଷ୍ଟି ହେଉଛି ସେଠାକାର ଅଧିବାସୀମାନଙ୍କର, ସିଏ ମଧ୍ୟ ସମାଧାନ ହେଇପାରନ୍ତା, ଯାହାକି ସେମାନେ ସାର୍ଟିଫିକେଟ୍ କିଛି ପାଆନ୍ତିନି, ଯାହା ସବୁ ଅଭିଯୋଗ ପୂର୍ବରୁ ଅଛି। ତେଣୁ ହରେ କୃଷ୍ଣ ହରେ ରାମ, ଏହାର ଯଥାଶୀଘ୍ର ସମାଧାନ କରାଯାଉ। ତାହେଲେ ଦର୍ଶକ ବନ୍ଧୁ, ଆଗକୁ ଯିବା ଶ୍ରୀ ନାରଦ ଉବାଚ, ଏଇଠି ନବା ଗୋଟେ ଛୋଟ ବିରତି। ନାରାୟଣ ନାରାୟଣ ନାରାୟଣ। ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ 2 ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। ଏସି କ୍ଲାସରୁମ୍, ୱେଲ୍ ଟ୍ରେନ୍ ଫାକଲ୍ଟିଜ୍, ସବଜେକ୍ଟ ରିଲେଟେଡ୍ ରେଫରେନ୍ସ ବୁକ୍ ଲାଇବ୍ରେରୀ ଆଣ୍ଡ ଷ୍ଟଡି ରୁମ୍, ଲେଟେଷ୍ଟ ଟେକ୍ନୋଲୋଜି ପ୍ରାକ୍ଟିକାଲ ଇକ୍ୟୁପମେଣ୍ଟ ଆଣ୍ଡ ସେପାରେଟ୍ ବଏଜ୍ ଆଣ୍ଡ ଗାର୍ଲସ୍ ହଷ୍ଟେଲ। ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ନାରଦ ଉପାଚରେ ସବୁବେଳେ ଭଲ କଥା ଗୋଟେ ଆମେ ଦେଖୁ, ଆଜି ମଧ୍ୟ ଦେଖିବା ଭଲ କଥା ମାନେ ବହୁତ ଭଲ ପ୍ରଭାବ। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଯେଉଁ ଦେଖିଥିଲେ ଫକୀର ମୋହନ କଲେଜ, ତା ଗେଟ୍ ଏବଂ ତା ଚତୁର୍ପାର୍ଶ୍ୱରେ ଯେଉଁ ବିଜ୍ଞାପନଦାତାମାନେ ତାଙ୍କର ମାରିଦେଇଥିଲେ ପୋଷ୍ଟର,
କଲେଜର କିଛି ଜିନିଷ ଦେଖାଯାଉନଥିଲା, କେବଳ ସେ ପୋଷ୍ଟର ହିଁ ଦେଖାଯାଉଥିଲା, ଏବଂ ପିଲାମାନଙ୍କ ପାଇଁ ଯେଉଁ ନୋଟିସ୍ ମରାଯାଉଥିଲା ତାହା ମଧ୍ୟ ପିଲାମାନେ ଠିକ୍ ଭାବରେ ଦେଖିପାରୁନଥିଲେ। ଆମେ ପୂର୍ବରୁ ଦେଖାଇଥିଲୁ, ଦେଖନ୍ତୁ ଏ ଭିଡ଼ିଓ ଦେଖିଲେ। ତେଣୁ ଏ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିଲେ ଯେ କେମିତି ଅବସ୍ଥା ହେଇକି ଥିଲା। କିନ୍ତୁ ଆଜ୍ଞା, ଏଇ ଯେଉଁ ଭିଡ଼ିଓ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ସଜାଗ ହେଇଛନ୍ତି, ସଚେତନ ହେଇଛନ୍ତି, ଏବଂ ଯେଉଁ ଲାଗିଥିଲା ସବୁ ପୋଷ୍ଟର ଗୁଡ଼ିକ କାନ୍ଥ ବାଡ଼ରେ ମାନେ କଲେଜର ସବୁ ସଫା କରିଦେଇଛନ୍ତି। ଚାଲିଛି ପ୍ରକ୍ରିୟା, ଦେଖନ୍ତୁ କାମ କରୁଛନ୍ତି ଭାଇମାନେ, ପାଣି ପକାଇକି ଛଡ଼ଉଛନ୍ତି, ଛଡ଼େଇ ଛଡ଼େଇ ପୁରା ସଫା କରିଦେଇଛନ୍ତି। ଆପଣ ଦେଖନ୍ତୁ ପୂର୍ବରୁ କେମିତି ଥିଲା, ଏବେ କେମିତି। ହରେ କୃଷ୍ଣ ହରେ ରାମ। ତାହେଲେ ଦର୍ଶକ ବନ୍ଧୁ, ଏମିତି ଯଦି ଯେଉଁ କାର୍ଯ୍ୟ ଯେଉଁଠି ହେବା କଥା ନୁହେଁ ସେଥିପ୍ରତି ଯଦି ସମସ୍ତେ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ପରିବର୍ତ୍ତନ ହେବ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି କିଛି ନୂଆ ନୂଆ କଥା, ନୂଆ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେହି କଥା, ଯଦି ଆପଣମାନଙ୍କ ପାଖରେ କିଛି ଭିଜୁଆଲ ଥିବ ଏଇ କାର୍ଯ୍ୟକ୍ରମରେ ପ୍ରସାରଣ ହେଲା ବୋଲି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପଠାଇବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଏବଂ ଆଉ ଗୋଟିଏ କଥା, ଯଦି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ କୋଣାର୍କ ଲାଇଭ୍, ଏବଂ ସେୟାର ମଧ୍ୟ କରନ୍ତୁ ଆପଣଙ୍କର ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବାକୁ ନେଇ ପୁଣି ଥରେ ନାରଦ। ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ କୋଣାର୍କ ଲାଇଭ୍, ଏବଂ ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସହ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ। ହରେ କୃଷ୍ଣ ହରେ ରାମ। ନାରାୟଣ ନାରାୟଣ ନାରାୟଣ।